ପିପିଲି ଉପନିର୍ବାଚନ ନେଇ ବଢୁଛି ରାଜନୈତିକ ଉଷ୍ମତା। ନାମାଙ୍କନ ଦାଖଲର ଶେଷ ଦିନରେ ନାମାଙ୍କନ ଦାଖଲ କଲେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ। ସେପଟେ ବିଜେପି ପକ୍ଷରୁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। ରାଜଧାନୀରେ ମାଟିରେ ମିଶିବ ବେଆଇନ ଭାବେ ନିର୍ମିତ ହୋଇଥିବା 194ଟି ଆପାର୍ଟମେଣ୍ଟ। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପଶ୍ଚିମ ଦିଲ୍ଲୀ ବିଜେପିର ପୂର୍ବତନ ଉପସଭାପତି ଜିଏସ୍ ବାୱାଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ଘର ପାଖ ପାର୍କରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଘରୋଇ ପ୍ରସଙ୍ଗକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ପାର୍ଟି ଅଫିସ ଭିତରେ ଦାଦାଗିରି ଦେଖାଇଲେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ। କଥିତ ରୂପେ ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରୁଥିବାର ଭିଡିଓ ମଧ୍ୟ ଭାଇରାଲ। ମାରି ନଥିବା ଓ ଖାଲି କେବଳ ହାତ ଉଠାଇ ଇସାରା କରିଥିବା କହିଲେ ବାବୁଲ। କୋଭିଡ-19 ଟିକାର ଦ୍ୱିତୀୟ ଡୋଜ୍ ନେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଓ ପତ୍ନୀ ନୂତନ କୋଏଲ। ଦିଲ୍ଲୀର ହାର୍ଟ ଆଣ୍ଡ ଲଙ୍ଗସ ପ୍ରତିଷ୍ଠାନରେ ନେଲେ ଟିକା। ଅନ୍ୟମାନଙ୍କୁ ଟିକା ନେବା ପାଇଁ କଲେ ଅନୁରୋଧ। କରୋନାରେ ସଂକ୍ରମିତ ହେଲେ ନ୍ୟାସନାଲ କନଫରେନ୍ସ ପାଟ୍ରନ ଫାରୁକ ଅବଦୁଲ୍ଲା। କରୋନା ପଜିଟିଭ ଥିବା ନେଇ ପୁଅ ଉମାର ଅବଦୁଲ୍ଲା ଦେଲେ ସୂଚନା। ପଜିଟିଭ ଆସିବା ପରେ ପରିବାର ସଦସ୍ୟମାନଙ୍କ ଠାରୁ ରହୁଛନ୍ତି ପୃଥକ। ପଞ୍ଚାବନ ବର୍ଷରୁ କମ୍ ଲୋକଙ୍କ ପାଇଁ ଅକ୍ସଫୋର୍ଡ ଆଷ୍ଟ୍ରେଜେନିକା କରୋନା ଭାଇରସ ଟିକା ବ୍ୟବହାର ସ୍ଥଗିତ। କାନାଡା ପ୍ରତିରକ୍ଷା ସମ୍ବନ୍ଧୀୟ ଜାତୀୟ ପରାମର୍ଶଦାତା କମିଟି ନିରାପତ୍ତା କାରଣରୁ ସ୍ଥଗିତ ରଖାଯାଇଥିବା ସୂଚନା। କରୋନା କବଳରେ ଭାରତୀୟ ମହିଳା ଟି-20 ଦଳର ଅଧିନାୟିକା ହରମନପ୍ରୀତ କୌର ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ଥିବା ନେଇ ଦେଲେ ସୂଚନା। ଦକ୍ଷିଣ ଆଫ୍ରିକା ବିପକ୍ଷରେ 5ଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଖେଳିଛନ୍ତି ହରମନପ୍ରୀତ। ଆରମ୍ଭ ହେଲା ରାମ ସେତୁର ସୁଟିଂ। ଭିନ୍ନ ଅବତାରରେ ଲିଡ୍ ରୋଲରେ ନଜର ଆସିବେ ବଲିଉଡ ଖିଲାଡି ଅକ୍ଷୟ କୁମାର। ଫିଲ୍ମର ତାଙ୍କ ଚରିତ୍ର ପ୍ରଥମ ଲୁକ୍ ସୋସିଆଲ ମିଡିଆରେ ଭାଇରାଲ। ସଡ଼କ ଦୁର୍ଘଟଣାରେ ଆଖି ବୁଜିଲେ ପଞ୍ଜାବୀ ଗାୟକ ଦିଲଜାନ। ବିଳମ୍ବିତ ରାତିରେ ମିଟିଂ ସାରି ଫେରୁଥିବା ସମୟରେ ପଞ୍ଜାବର ଅମୃତସର ଜିଲ୍ଲାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏପ୍ରିଲ 2ରେ ରିଲିଜ ହୋଇଥାନ୍ତା ତାଙ୍କର ଏକ ନୂଆ ଗୀତ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।